ମାନେ କହିବାକୁ ଗଲେ ସିଏ ହିଁ ଆପଣଙ୍କ ବହିର ନାୟକ, ସିଏ ହିଁ ଆପଣଙ୍କ ବହିର ଖଳନାୟକ। ଆପଣଙ୍କ ଘରେ ଏମିତି ଜଣେ ଲୋକ ଥିବେ, ସେ ସବୁ ତାଙ୍କ କଥାରେ ସବୁ, ତାଙ୍କ କଥାରେ ଏପଟ ସେପଟ ହେଲେ ପୁଣି ପାଠ ଭୁଲ ହେଇଯିବ। ସେ ଘର ବଜିବେ, ଘରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ, ମାନେ ସାହି ପଡ଼ିଶା ବନ୍ଧୁବାନ୍ଧବ, କୋଉଠି କାମ ହେଲା କୋଉଠି କାମ କାମ ନ ହେଲା, କଣ ହବ କଣ ନାହିଁ, କାହାକୁ କଣ କହିବାର ଅଛି, କାହାକୁ କଣ ଦବାର ଅଛି, ସେ ସବୁ। ତ ସେମିତି ଲୋକ ଆପଣଙ୍କ ଘରେ ବି ଥିବେ, ଆମ ଘରେ ବି ଅଛନ୍ତି, ଆପଣଙ୍କ ଘରେ ବି ଥିବେ। ଆଉ ସେ ଲୋକଟା କିଏ, ସେଟା କମେଣ୍ଟରେ ଜଣେଇବେ। ସେ ବ୍ୟକ୍ତି ଜଣକ ଆପଣଙ୍କର ଭାଇ ହେଇପାରନ୍ତି, ବାପା ହେଇପାରନ୍ତି, ମା ହେଇପାରନ୍ତି, ଭଉଣୀ ହେଇପାରନ୍ତି, କି କୌଣସି କିଏ ସିନିୟର ସିଟିଜେନ ବି ହେଇପାରନ୍ତି। ଥିବେ, ନିହାତି ଥିବେ, ଯିଏକି ପୁରା ହୋଲ ଫ୍ୟାମିଲିକୁ ସେ ସମ୍ଭାଳି ରଖିଥିବେ। ତ ସେମାନଙ୍କର ବି କଥା ଆମେ ବୁଝିବା ଦରକାର, ଭଲ ମନ୍ଦ ଯାହା ସୁବିଧା ଅସୁବିଧା ବୁଝିବା ଦରକାର। ତ ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ।